ଆପଣ ଯେବେଠୁ ଦାୟିତ୍ୱ ନେଲେଣି ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଇଛି, ଗୋଟେ ଭରସା ଆସିଛି ଯେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ଫୋରକାଷ୍ଟ କରିବେ ସେଇଟା ଆକୁରେଟ୍ ହେବ, କେଉଁଠି ତାହା ସ୍ଥଳଭାଗ ସ୍ପର୍ଶ କରିବ, ଲ୍ୟାଣ୍ଡଫଲ୍ କରିବ, କେବେ, ସମୟ ଏବଂ ସ୍ଥାନ ପୁରା ଆକୁରେଟ୍, ଯେଉଁଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଭାରତୀୟ ପାଣିପାଗ ବିଭାଗ ପାଇଁ, ଏବଂ ସେଇଟା ପଛରେ ଏଇଟା ଆପଣଙ୍କର ଅଭିଜ୍ଞତା ନା ଟେକ୍ନୋଲୋଜି, ମାନେ କ'ଣ ଏକ୍ଜାକ୍ଟଲି କାରଣ କ'ଣ? ଏହା ପଛରେ ବହୁତ ଗୁଡ଼ାଏ କାରଣ ରହିଛି ଆଜ୍ଞା। ପ୍ରଥମତଃ ହେଉଛି ଆପଣ କହିବି ଯେ ଆପଣ ଜାଣିଥିବେ ଓଡ଼ିଶା ଗୋଟିଏ ଅତି ବାତ୍ୟାପ୍ରବଣ ରାଜ୍ୟ, 10,000 ଲୋକ ମୃତ୍ୟୁବରଣ କରିଥିଲେ 1971 ମସିହା ବାତ୍ୟାରେ, ପୁଣି 10,000 ଅଧିକ ଲୋକ ମୃତ୍ୟୁବରଣ କଲେ 1999 ମସିହା ବାତ୍ୟାରେ। ଆଜ୍ଞା। ମୁଁ ପ୍ରାୟତଃ 6 ବର୍ଷ ବୟସରେ ହୋଇଥିଲି 1971 ମସିହା ବାତ୍ୟାରେ, ଯେତେବେଳେ ଆପଣ ଏଇ ଯେଉଁଠି ଦେଖୁଛନ୍ତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ମାନେ ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏବଂ ତାପରେ ଆମ ଦେବଯୁଗରେ ହେଉ ବା ଯାହା ହେଉ ନା କାହିଁକି ମୁଁ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଜଏନ୍ କଲି 1992 ମସିହାରେ, ଏବଂ 1998 ମସିହାରେ ମୁଁ ଭୁବନେଶ୍ୱରରେ ମୋର ପୋଷ୍ଟିଂ ହେଲା। ସେତେବେଳେ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ମୁଁ ବାତ୍ୟା କ'ଣ ଜାଣିଥିଲି, ମାନେ ଯେପରିକି 6 ବର୍ଷ ବୟସରେ ମୁଁ ବାତ୍ୟା କ'ଣ ଜାଣିନଥିଲି, କିନ୍ତୁ 1999 ମସିହାରେ ମୁଁ ବାତ୍ୟା କ'ଣ ଜାଣିଥିଲି, କିନ୍ତୁ ବାତ୍ୟାକୁ ଟ୍ୟାକଲ୍ କରିବା ପାଇଁ, ବାତ୍ୟା ସହିତ ଲଢ଼ିବା ପାଇଁ, ଜନଜୀବନକୁ ସୁରକ୍ଷା ଦେବା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର ସେ ସମୟରେ, ଯେଉଁ ଅଭିଜ୍ଞତା ଦରକାର ସେ ସମୟରେ, ତାହା ଉପଲବ୍ଧ ନଥିଲା। ଯାହାଫଳରେ କି ଆମର ଯେଉଁ ପୂର୍ବାନୁମାନ ସେ ସମୟରେ ସଠିକ୍ ହୋଇପାରିଲା ନାହିଁ ବିଶେଷତଃ, ମାତ୍ର 24 ଘଣ୍ଟା ପୂର୍ବରୁ ଆମେ କହିଥିଲୁ ଯେ ଏହା ପାରାଦୀପ ନିକଟରେ ଆସିକି ପହଞ୍ଚିବ, କିନ୍ତୁ ଆମେ ସୁପର ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଆମେ ପ୍ରେଡିକ୍ଟ କରିପାରିନଥିଲୁ। ତେଣୁ ସେଇଟା ଅନ୍ୟ ଗୋଟେ ଚ୍ୟାଲେଞ୍ଜ, ସେକେଣ୍ଡ ଚ୍ୟାଲେଞ୍ଜ ମୋ ପାଇଁ ହେଲା ଯେ କେମିତି ଆମେ ଏହି ବାତ୍ୟା ପାଇଁ ଭୟାନକ ବିପର୍ଯ୍ୟୟରୁ ଲୋକଙ୍କୁ ଆମେ ବିପଦମୁକ୍ତ କରିପାରିବା। ତେଣୁ ମୋତେ ଡକା ହେଲା ଦିଲ୍ଲୀ ଯିବା ପାଇଁ ଗୌହାଟୀରୁ 2005, ଏବଂ ମୋତେ ରେସ୍ପନ୍ସିବିଲିଟି ଦିଆଗଲା ଯେ ସାଇକ୍ଲୋନିକ ସିଷ୍ଟମକୁ ଆମେ ଇମ୍ପ୍ରୁଭ କରିବା ଦରକାର। ତେଣୁ ସେ ସମୟରେ ମୁଁ ଗୋଟେ ଭିଜନ୍ ଷ୍ଟେଟମେଣ୍ଟ ପ୍ରଥମେ ତିଆରି କଲି ଯେ ଭିଜନ୍ 2020, ଏବଂ ସେଥିରେ ଭିଜନ୍ 2020 ମୁଁ ତିଆରି କଲି। ସେଥିରେ ପ୍ରଥମ ଷ୍ଟେପ୍ ମୁଁ ଏହା ନେଇଥିଲି ଯେ ବେଞ୍ଚ ମାର୍କିଂ, ଯେ ପୁରା ଦୁନିଆରେ କେଉଁ ଗୋଟିଏ ସାଇକ୍ଲୋନିକ ସିଷ୍ଟମ ଯାହାକି ସବୁଠୁ ଉନ୍ନତ। ସେତେବେଳେ ନ୍ୟାସନାଲ ହରିକେନ୍ ସେଣ୍ଟର ୟୁଏସ୍ର ଯେଉଁ ପୂର୍ବାନୁମାନ ଥିଲା, ସାଇକ୍ଲୋନ ୱାର୍ଣ୍ଣିଂ ଥିଲା, ତା ସବୁଠୁ ଉନ୍ନତ ଥିଲା। ତେଣୁ ତା ସହିତ ତୁଳନା କରି ତାକୁ ବେଞ୍ଚମାର୍କ କରିକି ଆମର ଯେଉଁ ଗେପ୍ ଏରିଆସ୍ ତାକୁ ନିର୍ଦ୍ଧାରିତ କରାଗଲା, ଏବଂ ଟାର୍ଗେଟ୍ ରଖାଗଲା ଯେ ବାଇ 2020 ଆମର ସାଇକ୍ଲୋନ ୱାର୍ଣ୍ଣିଂକୁ 40% ଇମ୍ପ୍ରୁଭ୍ କରାଯିବ, ଏବଂ ସେଥିପାଇଁ କ'ଣ ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ଦରକାର, ସେଥିପାଇଁ କ'ଣ ହ୍ୟୁମାନ ରିସୋର୍ସେସ୍ ଦରକାର, କାପାସିଟି ବିଲ୍ଡିଂ କ'ଣ ଦରକାର, ମଡେଲିଂ ସିଷ୍ଟମ କ'ଣ ଦରକାର, ଏସବୁକୁ ପ୍ଲାନ୍ କରିଦିଆଗଲା। ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ ହାତକୁ ନେଲା, ସେଥିରେ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଥିଲି ମଡର୍ଣ୍ଣାଇଜେସନ୍ ଫୋରକାଷ୍ଟିଂ ପାଇଁ, ଏବଂ ତାକୁ ନେଇକି ସାଇକ୍ଲୋନିକ ସିଷ୍ଟମକୁ ଇମ୍ପ୍ରୁଭ୍ କରାଗଲା। ଏବଂ ସାଇମଲଟେନିୟସ୍ଲି ସେହି ସମୟରେ ନ୍ୟାସନାଲ ସାଇକ୍ଲୋନ୍ ରିସ୍କ ମିଟିଗେସନ୍ ପ୍ରୋଜେକ୍ଟ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିକରି ନେଲେ, ଏବଂ ଯାହାଦ୍ୱାରା କି ଆପଣଙ୍କର ମିଟିଗେସନ୍ ଆପ୍ରୋଚ୍ ରେସ୍ପନ୍ସ ଆକ୍ସନ୍ସ ମଧ୍ୟ ବଢ଼ିବାକୁ ଲାଗିଲା। ଆଗରୁ ଆକ୍ସନ୍ସ ବି ରିଲିଫ୍ ସେଣ୍ଟ୍ରିକ୍ ଥିଲା। ତେଣୁ ଏଇ ଯେଉଁ ସଫଳତା ଆଜି ଦେଖିଛନ୍ତି ଆପଣ, ସେଇଟା କେବଳ ଯେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହୋଇଛି ତାହା ନୁହଁ, ତା ସହିତ ଯେଉଁ ରେସ୍ପନ୍ସ ସେକ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇଟା ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି। ଏବଂ ଏବଭର ଯେଉଁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହୋଇଛି, ଲୋକମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ରିଆକ୍ସନ୍ ହେଉଛି ସାଇକ୍ଲୋନ୍ ୱାର୍ଣ୍ଣିଂ ଶୁଣିବା ପରେ, ତାହା ମଧ୍ୟ ହେଲ୍ପ କରୁଛି।